ବିଶେଷ କରି ଡକ୍ଟର ନାୟକଙ୍କ ଯେଉଁ ସହକର୍ମୀ ବୃନ୍ଦ ଏଠି ଅଛନ୍ତି, ସେମାନଙ୍କର ନିରନ୍ତର ସେବା ଆପଣମାନେ ଏଇ 5 ଦିନ ଭିତରେ ଅନୁଭବ କରିବେ ଏବଂ ନିଶ୍ଚିତ ଭାବେ ଏଇ ଅନୁଷ୍ଠାନ ଛାଡ଼ିବା ପୂର୍ବରୁ ପ୍ରଥମରେ ଆପଣ ସେମାନଙ୍କୁ ଧନ୍ୟବାଦ ଦେଇକି ଯିବେ। କାହିଁକି ନା ସେମାନଙ୍କର ସେବା ପଛରେ କୌଣସି ମଳିନତା ନାହିଁ। ଆଉ ତ ଏଇଠି ରହିଛନ୍ତି ଯୋଗଗୁରୁ ଦୀପକ ଭାଇ ଅଛନ୍ତି, ସେ ଆପଣମାନଙ୍କୁ ଏଇ ଯେଉଁ 5 ଦିନ ଭିତରେ ବହୁତ କିଛି ଶିଖେଇବେ, ଯେଉଁଟାକି ପରବର୍ତ୍ତୀ ସମୟରେ ତାହା ଆପଣମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ହେବ। ମୁଁ ସୀମାଞ୍ଚଳ ପଣ୍ଡା ପେଶାରେ ଆଉ ନିଶାରେ ଜଣେ ଶିକ୍ଷକ ଏବଂ ସରକାରୀ ଚାକିରିର 34 ବର୍ଷ କଷଟି ପଥର ଭିତରେ ନିଜକୁ ସଢ଼ି ଘଷି ସାୟଙ୍କାଳରେ ସିବିଏସ୍ଇର ପ୍ରିନ୍ସିପାଲ ହେଇ ଉଭୟ ସରକାରୀ ଆଉ ବେସରକାରୀର ସ୍ୱାଦ ଚାଖି ସାରିଛି ଏବଂ ଦୀର୍ଘ 32 ବର୍ଷର ଡାଇବେଟିସ୍କୁ ମୁଁ କରାୟତ କରିବା ପାଇଁ ଡକ୍ଟର ମାଧବଙ୍କର ପାଖକୁ ଆସିଥିଲି। ବ୍ୟକ୍ତିଗତ ଭାବେ ସାକ୍ଷାତ ହେଇଥିଲା। ତାପରେ ମୁଁ ଯାଇଥିଲି 18 କ୍ୟାମ୍ପ କଳିଙ୍ଗ ଆଶ୍ରମ, ସେ ଚିକିଟି ରାସ୍ତାରେ ଯିବା କଳିଙ୍ଗ ଆଶ୍ରମ। ଏଣୁ ସେଠି ସେତେବେଳେ କ୍ୟାମ୍ପ ଥିଲା 7 ଦିନ। ସେଇ 7 ଦିନ ମୁଁ ଯିବି କି ନାହିଁ ପ୍ରଥମରେ ସ୍ଥିର କରିବାଟା ମୋ ପାଇଁ ଗୋଟେ ପ୍ରଶ୍ନବାଚୀ ଥିଲା। ଯିଏ ନିଜ ଘର ଛାଡ଼ି ବାହାରେ ରହିପାରେ ନା, ନିଜ ପାଣି ଛାଡ଼ି ବାହାରେ ଗାଧୋଇ ପାରେ ନା, ଯିଏ ନିଜ ଡାଇନିଂ ଟେବୁଲ୍ ଛାଡ଼ି ବାହାରେ ଖାଇପାରେ ନା, ସେ ଗୋଟେ ଆଶ୍ରମରେ କେମିତି ରହିବ? ପ୍ରତିକୂଳ ଆଉ ଅନୁକୂଳ ଉଭୟ ପରିସ୍ଥିତି ନେଇ ଏ ରହିବାଟା ଏତେ ସହଜ କଥା ନାହିଁ। କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। ଆପଣମାନେ ନିଜର ପରିବାର ବର୍ଗ ଘରକୁ ଛାଡ଼ିକିରି ଆସିଛନ୍ତି ଏଠିକି ଗୋଟେ ବଡ଼ ଆଶା ନେଇକିରି। ସେ ଆଶାଟା କ'ଣ? ଯେ ମୋ ଭିତରେ ଥିବା ଯେଉଁ ରୋଗଟି ଡେଭଲପ୍ କରିଛି, ମୁଁ ଲାଷ୍ଟକୁ କହିବି ଏଇଟା ରୋଗ ନୁହଁ, ସେଇଟା କେମିତି ଦୂରେଇବ। ଭାଇ ଭଉଣୀମାନେ, ଆମେ ସମସ୍ତେ ଏ ପୃଥିବୀକୁ ଆସିଛେ ଗୋଟେ ବ୍ରହ୍ମ ମୁହୂର୍ତ୍ତ ନେଇକି ଜନ୍ମ କରିଛେ, ଜନ୍ମ ହେଇଛେ। ଜନ୍ମ ହେବା ଦିନ ସମସ୍ତେ ଖୁସିରେ ଥିଲେ କି ନାହିଁ? ବିଶେଷ କରି ଆମ ବାପା ମା, ଜେଜେବାପା ଜେଜେମା ସମସ୍ତେ ଖୁସି। ସମସ୍ତେ କ'ଣ ବୋଲି କଥା ହେଲେ ଯେ ଯାହା ହଉ ବଡ଼ ସୁରୁଖୁରୁରେ ଜନ୍ମ ହେଇଗଲା। ଏଇ ଆନନ୍ଦଟା ସମସ୍ତଙ୍କୁ ଦରକାର। ବଡ଼ କଷ୍ଟରେ ଛୁଆଟି ଜନ୍ମ ହେଲା, ଏ ଦୁଃଖ କାହାକୁ ଦରକାର ନାହିଁ। ସେମିତି ଆମକୁ ସେଇ ଦିନ ଦରକାର, ଆଉ ଗୋଟେ ଦିନ ଦରକାର। ସେ ଦିନଟି ହେଉଛି ବଡ଼ ସୁରୁଖୁରୁରେ ମୃତ୍ୟୁ ହେଇଗଲା। କ'ଣ କହିଲି ବୁଝିପାରିଲେ? ମୃତ୍ୟୁ ହେବ ହିଁ ହେବ, ଆଜି ନହେଲେ ବି କାଲି ହେବ। କିନ୍ତୁ ଲୋକେ କଥା ହୁଅନ୍ତୁ ଯେ ବଡ଼ ସୁରୁଖୁରୁରେ ମୃତ୍ୟୁ ହେଇଗଲା। ମୃତ୍ୟୁ ପୂର୍ବରୁ ଗୋଡ଼ଟା କଟା ହେଇଥିବ, ମୃତ୍ୟୁ ପୂର୍ବରୁ ଆଖି କାମ କରୁନଥିବ, ମୃତ୍ୟୁ ପୂର୍ବରୁ କାନକୁ ଶୁଭୁନଥିବ, ମୃତ୍ୟୁ ପୂର୍ବରୁ ନଖ ଯାକ ମଳିନ ପଡ଼ିଯାଇଥିବ, ମୃତ୍ୟୁ ପୂର୍ବରୁ କିଡ଼ନୀ ରୋଗ ହେଇଯାଇଥିବ, ମୃତ୍ୟୁ ପୂର୍ବରୁ ହାର୍ଟ ରୋଗ ହେଇଯାଇଥିବ। ଏଗୁଡ଼ିକ ହେଉଛି ସବୁ ଏ ଡାଇବେଟିସ୍ର ଭାଇ ବନ୍ଧୁ କୁଟୁମ୍ବ। ଏଣୁ ଆକୁ ଆମେ ଦୂରେଇବା ପାଇଁ ହେଲେ ଆମକୁ କେତେକ ପଦ୍ଧତି ଦରକାର। ସେ ପଦ୍ଧତିକୁ ଆମେ ଆପଣେଇବା ଦରକାର। ମହାଭାରତ ଯୁଦ୍ଧରେ ଯୋଦ୍ଧା କିଏ କୁହନ୍ତୁ? ଯୋଦ୍ଧା କିଏ? ଧନ୍ୟବାଦ। କିନ୍ତୁ ତାଙ୍କୁ ରାସ୍ତା ଦେଖେଇଥିଲେ କିଏ? ତେବେ କୁହନ୍ତୁ, କୃଷ୍ଣଙ୍କ ଦ୍ୱାରା ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଜିତିଲେ ନା ଅର୍ଜୁନଙ୍କ ଦ୍ୱାରା ଜିତିଲେ? ତାହେଲେ ବିନା ଅର୍ଜୁନ ଦ୍ୱାରା ମଧ୍ୟ କୃଷ୍ଣ ଜିତି ଯାଇଥାନ୍ତେ? କୁହନ୍ତୁ, ଆପଣ ପ୍ରଶ୍ନ କହୁଛନ୍ତି କୃଷ୍ଣଙ୍କ ଦ୍ୱାରା, ବିନା ଅର୍ଜୁନ ଦ୍ୱାରା ଜିତି ଯାଇଥାନ୍ତେ? ତାହେଲେ ମୋର କହିବା କଥା, ଅର୍ଜୁନ ହେଲେ ଉଦ୍ୟୋଗୀ, କୃଷ୍ଣ ହେଲେ ମାର୍ଗଦର୍ଶକ। ଠିକ କହୁଛି ନା ମୁଁ? ଏଣୁ ଆପଣମାନେ ଏଠିକି ଆସିଛନ୍ତି ଉଦ୍ୟୋଗୀ, ମୁଁ କରିବି। କ'ଣ କରିବି? ଡକ୍ଟର ମାଧବ ଯାହା କହିବେ ମୁଁ ଏଇଠି ସେୟା ନିଶ୍ଚିତ ଭାବେ କରିବି। ଆଜିଠାରୁ ମୁଁ କରିବି, ଜୀବନ ଥିଲା ଯାଏଁ କରିବି। ମୁଁ ନିଜେ ବ୍ୟକ୍ତିଗତ ଭାବେ କଲି। କଲି ବୋଲି ଆପଣଙ୍କ ସମ୍ମୁଖରେ ମୋତେ ଡକ୍ଟର ମାଧବ ଅନୁରୋଧ କଲେ ମୋ ସେ ଟିକେ ଆସିକି ବିପଦ କହିବେ। କାହିଁକି ମୁଁ ଦୁଇଟା ଯାକ ପଦ୍ଧତି ଜାଣିଲି। କ'ଣ ନା ଔଷଧ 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 ବଢ଼େଇବା ବଢ଼େଇବା ବଢ଼େଇବା, ଏ ଡକ୍ଟର ସେ ଡକ୍ଟର ସେ ଡକ୍ଟର ସେ ଡକ୍ଟର, ସେଇଟା ବି ଜାଣିଲି, ଏଇଟା ବି ଜାଣିଲି। କ'ଣ ଖାଦ୍ୟକୁ କେମିତି ଖାଇବି, କେମିତି ଖାଇବି, କେମିତି ଖାଇବି, କ'ଣ ପିଇବି, କ'ଣ ଖାଇବି, କ'ଣ ଖାଇବି, କଣ୍ଟ୍ରୋଲ କେମିତି କରିବି। ଅତଏବ ଏଠିକି ଆମେ ଆସିଛେ ଔଷଧ ପାଇଁ ନୁହଁ, କ'ଣ ପାଇଁ ଆସିଛେ? ଖାଦ୍ୟ କଣ୍ଟ୍ରୋଲ କରିବା, ଏକ୍ସରସାଇଜ କରିବା, ପ୍ରାଣାୟାମ କରିବା ଏବଂ ରୋଗକୁ ଲଗାମ ଭିତରେ ରଖିବା। ଅତଏବ ଏଇଥିରୁ ମାନି ନିଅନ୍ତୁ, ଆଜିଠୁ ଭାବି ନିଅନ୍ତୁ ଆପଣଙ୍କ ରୋଗ ଉପଶମ ଆରମ୍ଭ ହେଲା, ଷ୍ଟାର୍ଟ ହେଲା ରାଇଟ୍ now. କେମିତି ଷ୍ଟାର୍ଟ ହେଲା ନା ଆପଣ ପ୍ରଥମରେ ମାଇଣ୍ଡ ସେଟ୍ କଲେ ମୋ ରୋଗକୁ ମୁଁ ଭଲ କରିବି। That is the best medicine for patient. ଆପଣ ରେଡ଼ି ହେଲେ, ଆପଣ ଅର୍ଜୁନ ହେଲେ, ଉଦ୍ୟୋଗୀ ହେଲେ, କୃଷ୍ଣଙ୍କର ମାର୍ଗଦର୍ଶନକୁ ଅପେକ୍ଷା କଲେ। ଡାଇବେଟିସ୍ ଗୋଟେ ରୋଗ ନୁହଁ, ଡାଇବେଟିସ୍ ହେଉଛି ଗୋଟେ ସିଚୁଏସନ୍, ଗୋଟେ ପରିସ୍ଥିତି। କାଲିକି ଚାହିଁଲେ ବି ଆପଣ ଭଲ କରିପାରିବେ। ଅବଶ୍ୟ ଏଇଟା ଏ ଧୃଷ୍ଟତା ମୁଁ କହୁଛି, ମୋର ଏଇଟା ଧୃଷ୍ଟତା ହେଇପାରେ, ମୁଁ ମଧ୍ୟ କିଛି ଜ୍ଞାନ ପାଇଛି ବୋଲି କହୁଛି ନା। ଆପଣ ବିଶ୍ୱାସ ହେବନି ସାର୍, କାଲିକି କେମିତି ମୁଁ ବନ୍ଦ କରିବି? ନାହିଁ, କାଲିକି ନହେଲେ ପରଦିନ ହଉ, କିନ୍ତୁ ଏ 7 ଦିନ ଭିତରେ ବାଧ୍ୟ। ଏଇଠୁ ଗଲାବେଳକୁ ଆପଣ ଗୋଟେ ଆନନ୍ଦର ମାହୋଲ ନେଇକରି ଘରକୁ ଫେରିବେ ଏବଂ ଆପଣଙ୍କର ଯିଏ ସହଧର୍ମିଣୀ ଥିବ, ଯିଏକି ଆପଣଙ୍କର ସବୁ ବିଭିନ୍ନ ପ୍ରକାର ରୋଷେଇ ଖାଦ୍ୟ କରୁଥିବେ ବା ଯିଏ ଆପଣଙ୍କର ସାଙ୍ଗରେ ଥିବେ, ତାକୁ ଆପଣ କାଲିଠୁ ମୁଁ ଏହା ଖାଇବି, ସେୟା ଖାଇବି, ସେୟା ଖାଇବି, ସେୟା ଖାଇବି, ସେୟା ଖାଇବି। ଆରମ୍ଭ ହେଲା ରୋଗର ଉପଶମ, ରୋଗର ଉପଶମ। ଅତଏବ କହିବେ ଆପଣ ଏଥର ମୋ ସାଙ୍ଗରେ ଏକମତ ହେବେ ଯେ ଡାଇବେଟିସ୍ ଗୋଟେ ରୋଗ ନୁହଁ, ଗୋଟେ ଅବସ୍ଥା। ଏ ଅବସ୍ଥା ପାଇଁ ଆମେ ହିଁ ଦାୟୀ। କିଛି ଆମେ ଗୋଟେ ଇରେଗୁଲାର କରିଛେ ବା ଆମର ଜନ୍ମଗତ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ବାପା ମାଆଙ୍କ ଠାରୁ ଆମେ ପାଇଛେ, ବା ଆମେ କିଛି ଖାଦ୍ୟରେ ଅବହେଳା କରିଛେ, ତାକୁ ସାକାର କରିବା। ମଣିଷ ଜୀବନରେ ଏମିତି କେଉଁଠି ନାହିଁ କହିଲ, ସାଙ୍ଗସାଥି ବନ୍ଧୁ ପ୍ରେମ କେଉଁଠି ନାହିଁ, କେଉଁଠି କ'ଣ ନ ଖାଇଦେବା କାହିଁକି? କିନ୍ତୁ ଖାଇଲା ପରେ ବି ଆମେ ଏକା କେମିତି ତିଆରି କରିବା, ଆଉ ସେଠି ସଜାଡ଼ିବା ଦେହକୁ, ସେଇ ଉପାୟଟି ଆପଣ ନିଜେ ନିଜେ ଏଇଠି ଶିଖିବେ। ହଠାତ୍ କିଛି ଯଦି ଖରାପ, ମାନେ ଖରାପ ତ ବୋଲି କହିବିନି, ଖାଉ ଖାଉ ଯଦି କିଛି ଖାଇଦେଲେ ତାପରେ କ'ଣ କଲେ, ଆଉ ସେଟା ଆପଣ ନିଜକୁ ବାଘକୁ ଜନ୍ତା ଭିତରକୁ ଆଣିକରି ତାଲା ପକେଇବେ, ଏଇଠୁ ଆପଣ ଶିଖିବେ। ଏଣୁ ମୋର ବି ମଧ୍ୟ ଦିନେ ଏମିତି ଔଷଧ ବଢ଼ି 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 ବଢ଼ି, ବ୍ରହ୍ମପୁରର କୌଣସି ଡାକ୍ତର ଅଭାବ ନଥିଲା ମୋ ପାଇଁ, ଯେହେତୁ ମୁଁ ଗୋଟେ ଡାକ୍ତରର ବାପା, ଯେହେତୁ ଗୋଟେ CDMର ମୁଁ ବଡ଼ ଭାଇ, ମୋର କୌଣସି ଜିନିଷ ମୋର ଅଭାବ ନଥିଲା। ସବୁ ଡକ୍ଟରଙ୍କ ପାଖକୁ ମୁଁ ଯାଇପାରୁଥିଲି, ସମସ୍ତଙ୍କୁ ଦେଖାଉଥିଲି, କିନ୍ତୁ ଲାଭଟି କ'ଣ? ଲାଭଟି ହେଲା ଆଉ ଟିକେ ଔଷଧ ବଢ଼ାଅ, ଯାହା ପାଖକୁ ଯିବି ଆଉ ଟିକେ ଔଷଧ ବଢ଼ାଅ, ଯାହା ପାଖକୁ ଯିବି ଆଉ ଟିକେ ଇନ୍ସୁଲିନ୍ ବଢ଼ାଅ, ବଢ଼ି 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 75 ୟୁନିଟ୍ ମୋର ଇନ୍ସୁଲିନ୍ ଗଲା। ଜଳଖିଆ ପୂର୍ବରୁ 30, ଲଞ୍ଚ ପୂର୍ବରୁ 15, ରାତ୍ର 30। ଆଚ୍ଛା, ସେଇଟା ଗୋଟେ କ'ଣ ଜାଣିଛନ୍ତି ଇନ୍ସୁଲିନ୍ଟା? ଆପଣ ସବୁବେଳେ ଗୋଟେ ଇନ୍ସୁଲିନ୍ଟି ଧରି ବସିଥିବେ, କେଉଁଠି ଖାଇବାକୁ ଯିବେ ରାତ୍ର, କେଉଁଠି ବନ୍ଧୁବାନ୍ଧବ ଘରକୁ ଯିବେ, କାହା ଘରକୁ ଯିବେ, ପୁଅ କହିବେ ବାପା ଟିକେ କାର୍ ଭିତରେ ଏକା ମୁଁ ଟିକେ ଇନ୍ସୁଲିନ୍ଟା ନେଇଯିବି। ଯଦି କାର୍ ନେଇଥିବେ ତାହେଲେ କେଉଁ ଗଛ ମୂଳକୁ ଯିବେ, କେଉଁ ପାହାଡ଼ କଡ଼କୁ ଯିବେ, କେଉଁ ଲେଟ୍ରିନ୍ରେ ଯାଇକରି ମୁଁ ଇନ୍ସୁଲିନ୍ ଦେଇଛି। ମୋତେ ଲାଜ ଲାଗେ। କାହିଁକି ଲାଜ ଲାଗେ ନା, ଗୋଟେ କିଏ ଦେଖିବ ଲୋକଟା ଇନ୍ସୁଲିନ୍ ନେଉଛି, ଆରେ କ'ଣ ଗୋଟେ ନେଉଛି। ଏମିତି କେତେଟା ଜିନିଷ ଅଛି ଆମକୁ ଆଶ୍ଚର୍ଯ୍ୟ ଲାଗିବ। ମୁଁ ଯେତେବେଳେ ପ୍ରଥମରେ କଳାହାଣ୍ଡି ଚାକିରି କରିବାକୁ ଗଲି, କଳାହାଣ୍ଡିରେ ଗୋଦଡ଼ ରୋଗ କେହି ନାହାନ୍ତି, ବୋଧେ ପଶ୍ଚିମ ଓଡ଼ିଶାରେ ଟୋଟାଲ୍ କେହି ନଥିଲେ। ମୁଁ ନୂଆ ନୂଆରେ ଚାକିରି କରିବାକୁ ଯାଇଥାଏ। ଆମ ଗଞ୍ଜାମରୁ ଜଣେ ଲୋକ ମରିଚ ବିକ୍ରି କରିବାକୁ ଯାଆନ୍ତି, ତାର ଗୋଟେ ଗୋଡ଼ ଏତେ ମୋଡ଼, ହେଲେ ସେ ପିଣ୍ଡାରେ ବିଚରା ବାଥରୁମ୍ରେ ଫ୍ରେଶ୍ ହେଇକିରି ବସିଛି, ସେ ସାଇଡ଼୍ ଯାକ ଲୋକ ହେଇକିରି ଖାଲି ଦେଖୁଛନ୍ତି ଏଇଟା କ'ଣ, କାହିଁକି ଗୋଟେ ଅଜବ ଜିନିଷ। ଏଣୁ ଇନ୍ସୁଲିନ୍ ବି ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଅଜବ ଜିନିଷ। ଏମିତି ନାହିଁ ସବୁବେଳେ ଆମେ ଖାଲି ଏସି ରୁମ୍ ଭିତରେ ଥିବା, ନିଜର ଡାଇନିଂ ଟେବୁଲ୍ରେ ଖାଇବା, ନିଜ ଘରେ ଖାଇବା, ଏ କୁଆଡ଼େ ଯିବାନି, ଘରୁ ବାହାରକୁ ବାହାରିବାନି, କେଉଁ ବନ୍ଧୁବାନ୍ଧବ କାହା ଘରକୁ ଯିବାନି, କୁଆଡ଼େ ଯିବାନି, କିଛି ନାହିଁ। ଏଇଟା ଗୋଟେ ନିଜକୁ ଗୋଟେ ସାମାଜିକ ବାସନ୍ଦ ଭଳିଆ ଲାଗେ। ଏଣୁ ଏଇଥିରୁ ମୁକ୍ତି ପାଇବା ପାଇଁ ମୋ ପୁଅ କହିଲା, ବାବା, ତମେ ଜମା ସେ କେଉଁ କ୍ୟାମ୍ପ ଫ୍ୟାମ୍ପ ଯାଇକି ରହିବନି, ଅଯଥାରେ ଝଗଡ଼ା କରିବ, କାହାକୁ ଗାଳି କରିବ, କାହାକୁ ପିଟି ବି କହିବ, କାହାକୁ ବାଡ଼େଇ ବି କହିବ, ଏସବୁ ଯାକ ହେବନି, ତମେ ବିଲକୁଲ ଯିବନି। ମୁଁ କହିଲି, ଆରେ ବାବୁ, ତୁ ମୋତେ ନେଇକିରି ଡକ୍ଟର ମାଧବ ପାଖରେ ଟିକେ ମିଶେଇ ଦେ, ମୁଁ ଦେଖିବି what is the situation, whether he will comply my need or not, ତାହେଲେ ମୁଁ ମୋ ରାସ୍ତା ଦେଖିବି। ତାପରେ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ପ୍ରକୃତିର କୋଳରେ ରହିବା, ଝରଣାରେ ଗାଧେଇବା ଏବଂ ସନ୍ଧ୍ୟାବେଳେ ଏ ଯେଉଁ ଆମର ସତ୍ସଙ୍ଗ ହେବା, ଭଜନ କୀର୍ତ୍ତନ। ମୁଁ ତ ଭଜନ କୀର୍ତ୍ତନ ପ୍ରିୟ ଲୋକ, ମୋତେ ତ ସତ୍ସଙ୍ଗ, ସାଧୁ ସଂଘ ଏସବୁ ମୋତେ ଭଲ ଲାଗେ। ଆରାମରେ 7 ଦିନ ପଳେଇଲା। ତାପରେ ମୁଁ ଯାଇଥିଲି। ସବୁଠୁ ବଡ଼ କଥା ହେଲା ବନ୍ଧୁଗଣ, 76 କେଜିରେ ଯାଇଥିଲି। ମୋ ଫଟୋ ଦେଖିବେ, ଏ ଡକ୍ଟର ଚେମ୍ବରରେ ସବୁ ଅଛି, ଏଇ ରାସ୍ତାଘାଟରେ ସବୁ ମାରିଛନ୍ତି। ମୋର ଉଚ୍ଚତା ହେଉଛି 162 ସିଏମ୍। ନିୟମ ଦୃଷ୍ଟିରୁ ମୁଁ 62 କିଲୋ ରହିବା କଥା। ଏଣୁ ମୁଁ ବର୍ତ୍ତମାନ ଅଛି 60 କିଲୋ, ଆଉ 60ରୁ କଣ୍ଟା ହଲୁନି। ମୁଁ ଡକ୍ଟର ମାଧବଙ୍କୁ କହିଲି, ମାଧବ, ମାଧବ ସାର୍, ମୋର ଟିକେ ଓଜନ ଆଉ 2 କେଜି ବଢ଼ଉନାହାନ୍ତି ଆପଣ। ଇଏ କି କଥା? ମୁଁ ତ 62 ରହିବା କଥା, 60 କାହିଁ ରହିଛି? ସେ ମୋତେ ଅନେକ ଥର କହିଲେ, ମଉସା, ଆପଣଙ୍କୁ କିଛି ୱିକ୍ ଲାଗୁନି? ମୁଁ କହିଲି, ୱିକ୍ ଫିକ୍ ମୋର କିଛି ନାହିଁ। ମୁଁ 4-5 କିଲୋମିଟର ୱାକିଂ କରେ, ଆଉ ଏମିତି କୌଣସି ଆସନ ନାହିଁ ଯେଉଁଟା ମୁଁ ନ କରିପାରିବି। ମୁଁ ଯଦି ଏମିତି ବସୁଥିଲି ଖାଲି, ମୋତେ ବିନା ଆଶ୍ରୟରେ ଉଠିବାଟା କଷ୍ଟ ହେଉଥିଲା। ଦେଖନ୍ତୁ, ଅନେକ ଲୋକ ଆପଣମାନଙ୍କ ଭିତରେ ଅଛନ୍ତି, ମୋଠୁ କମ୍ ବୟସର ଅଛି, ଏମିତି ଆପଣ ବସିକିରି ଆପଣ ଉଠିପାରିବେନି। ଏଇ ସାଧନା କିଏ ଶିଖେଇଛି ମୋତେ? ଏଇ ଆସନ ଶିଖେଇଛି। ମୁଁ ନିଜେ ପ୍ରାକ୍ଟିସ୍ କଲି। ମୁଁ ତ ଘୃଣା କରୁଥିଲି, ନାଇଁ ରେ, ଏସବୁ ମୋ ଦ୍ୱାରା ହେବନି, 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 ମୁଁ କରିବି ନାହିଁ, ଏସବୁ କରିବି ନାହିଁ, ଛାଡ଼। ମୁଁ ଯେଉଁଥିପାଇଁ ଆସିଛି, ମୋ ରୋଗ ଭଲ ହେବା ପାଇଁ ଆସିଛି, ତମେ ବେକାର କଥା ମୋତେ କହିବନି। କିନ୍ତୁ ଘରେ ଯାଇକରି ମୁଁ ଭାବିଲି, ବୋଧେ ଏହାର ଉପକାରିତା ଅଛି। ସେ ସବୁ ମନେ ପକେଇଲି, ଆସ୍ତେ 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 ମନେ ପକେଇଲି, ଆଉ ପ୍ରତିଦିନ ଗୋଟେ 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 କଲି, ଯାହା ଲିପକ ଭାଇ ଶିଖେଇଥିଲେ। ତାପରେ ଦେଖିବେ, ମୁଁ ମୟୂରାସନ କରିପାରିଲି। ସବୁଠୁ କଷ୍ଟ ନା ନାହିଁ ଲିପକ ଭାଇ? ମୟୂରାସନ, ମଣ୍ଡୁକାସନ କରିପାରିଲି, ସବୁ କିଛି କରିପାରିଲି। ଚେଷ୍ଟା ଦରକାର। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଆମେ ଉଦ୍ୟୋଗୀ, ଆମେ ଅର୍ଜୁନ। ମହାଭାରତକୁ ନିଶ୍ଚୟ ଜିତିବା, କୃଷ୍ଣଙ୍କର ଶରଣ ନିଶ୍ଚୟ ନେବା, ନହେଲେ ହେଇପାରିବ ନାହିଁ। କାହିଁକି ବନ୍ଧୁଗଣ? ନା ଦୁନିଆ କହୁ ଅତି ସୁଖ ମରଣ। ଏ ଗାଁ ଗଣ୍ଡା, ଆମ ବନ୍ଧୁ ବାନ୍ଧବ ସମସ୍ତେ କହନ୍ତୁ ଅତି ସୁଖ ମରଣ। କାହିଁ ସେ ଦିନଟା ମନେ ଅଛି, ଜନ୍ମ ହେଲା ଦିନ ଅତି ସୁଖ ଜନ୍ମ, ପିଲାଟି ବଡ଼ ସୁନ୍ଦର ହେଇଛି। ମୃତ୍ୟୁ ଦିନଟା ସେମିତି କାହିଁ ହେବନି? କିଏ ଏମିତି ସୁନାର କିରୋଟି ବାନ୍ଧିକିରି ଆସିଛି ଯେ ମୁଁ ଖାଲି ବଞ୍ଚିବି, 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 ବଞ୍ଚିବି? ଆରେ, ଦିନ ଆସିବ ନିଜ ଘରଟା ନିଜକୁ ପିତା ଲାଗିବ। ରାତିରେ ଉଠିଲେ ଖଟରୁ କେଉଁ ପଟକୁ ଯିବି ତାକୁ ବୁଝା ପଡ଼ିବନି, ଯିବା ପାଇଁ ଗୋଡ଼ରେ ବଳ ନଥିବ। ଆଚ୍ଛା କୁହନ୍ତୁ, ସେତେବେଳେ ପାର ହେଇଯିବା ଦରକାର କି ନାହିଁ? ଏଣୁ ଏମିତି ଗୋଟେ ସମୟ ଆସିବ, ମୃତ୍ୟୁ ଦରକାର ପଡ଼ିବ। ଯେମିତି ଆମେ ଜନ୍ମ ହେବାଟା ଦରକାର ପଡ଼ିଥିଲା, ମୃତ୍ୟୁ ବି ସେମିତି ଦରକାର ପଡ଼ିବ। କୁହନ୍ତୁ, ଆମେ ସମସ୍ତେ ମୃତ୍ୟୁକୁ ସାଦରେ ଗ୍ରହଣ କରିବା ନା କଷ୍ଟରେ ଗ୍ରହଣ କରିବା? ସାଦରେ ଗ୍ରହଣ କରିବା। Welcome death, welcome, come, I am ready. ଏତିକି ଆମେ ତିଆରି କରିବାକୁ ପଡ଼ିବ ଏଇ ଶରୀରକୁ। Anyway, I am extremely happy that I was a member of 18th batch. I got myself under my control. ମୁଁ ବି ଭୁଲ କରୁଛି। ଏ ବର୍ଷେ ପୁରିଗଲା ମୋର ଟ୍ରେନିଂ ନେବାର, ମୁଁ ବି ଭୁଲ କରୁଛି, କିନ୍ତୁ ପ୍ରତିକାର କ'ଣ ମୋତେ ଜଣା। ଗୋଟେ ଜାଗାରେ ଭୋଜି ହେଲା, ଏ କ'ଣ ଖାଇବନି ସେଠି? ଆଉ ମଣିଷ କାହିଁକି ଯିବ କୁହନ୍ତୁ? ଏ ଯେ ସବୁ ଦେବତୁଲ୍ୟ ଜିନିଷ ଯାକ, କ୍ଷୀରି ହେଇଥିବ ଖାଇବନି, ପନିର ହେଇଥିବ ଖାଇବନି, ଏଗୁଡ଼ିକ ସବୁ ଦେବତୁଲ୍ୟ ଜିନିଷ ନା ନାହିଁ? ଆଚ୍ଛା, ଜଗନ୍ନାଥଙ୍କ ପାଖରେ ଷୋଳ ଭୋଗ ଲାଗୁଛି ନା ନାହିଁ? 60 ପଉଟି ଏସବୁ ଭଉଣୀ, ଏସବୁ ଲାଗୁଛି ନା ନାହିଁ? ଆଚ୍ଛା, ଜଗନ୍ନାଥଙ୍କ ପାଖରେ ଲାଗୁଛି, ଆମେ ଖାଇବାନି, ଏଇଟା କେମିତି ହେବ? ଖାଇଲେ ତାପରେ ପ୍ରତିକାରଟା ଆମକୁ ଜଣା ଥିବାକୁ ପଡ଼ିବ। ସେଇଟା ଏଇଠି ଶିଖିବେ। ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏଇଠି ଶିଖିବେ। ଦେଖିବେ ଆପଣମାନେ, ଏଇଠୁ ସମ୍ପୂର୍ଣ୍ଣ ନିରୋଗ ହେଇଯିବେ। ପ୍ରଥମରେ ଏଇଟା ଆଗ ମୁଣ୍ଡରେ ବସା ବାନ୍ଧନ୍ତୁ, ମୁଁ ଏଇଠୁ ନିରୋଗ ହେଇଯିବି। ଦୁଇଟି ଜିନିଷ ମନେ ରଖନ୍ତୁ, ଲେଖନ୍ତୁ, be your own doctor। ଲେଖନ୍ତୁ, be your own doctor। ଦୁଇ, know your disease। ଡିଜିଜ୍ଟାକୁ ଜାଣନ୍ତୁ। ଖାଲିଟାରେ କାହିଁକି ଡକ୍ଟର ପାଖକୁ ଯିବେ? ରାତିରେ ଖାଇ ଦେଇଥିବେ ଚିକେନ୍ ମାଟନ୍ କରି ପେଟେ ହବ ଖାଇ ଦେଇଥିବେ, ସକାଳୁ କହିବେ ମୋ ପେଟଟା କେମିତି କେମିତି ଲାଗୁଛି ସାର୍। ସେ ବଡ଼ ଆରାମରେ ପେଣ୍ଟୋପ୍ରାଜଲ୍ ଫେଣ୍ଟୋପ୍ରାଜଲ୍ ଇଆଡ଼ୁ ସିଆଡ଼ୁ ଗୋଟେ ଲେଖିଦେବ ଆଉ କ'ଣ। ଦୁଇଟି ରାସ୍ତା ଅଛି ଆପଣଙ୍କ ପାଖରେ, କେଉଁ ଡକ୍ଟର ପାଖକୁ ଯିବାକୁ ନାହିଁ। ଏକ, ଇନେମା କରିଦେବେ, ଦ୍ୱିତୀୟ ଫାଷ୍ଟିଂ କରିଦେବେ। ମନେ ରହିଲା କ'ଣ କରିବେ? ଆଉ ଡକ୍ଟର ପାଖକୁ ଯିବେନି, ଇନେମା କରିଦେବେ। ଏଇଠୁ ଇନେମା କିଟ୍ ଦିଆଯିବ, ଶିଖିବେ, ହଁ। ଶିଖିବେ, ଶିଖା। କିଟ୍ ବି ଦିଆଯିବ। ଦ୍ୱିତୀୟରେ ହେଲା ଫାଷ୍ଟିଂ। ପ୍ରୋଟୋକଲ୍ ବି ଶିଖା ହବ ତାର। ବାସ୍। ଆରେ ନିଜର ନିଜେ ଡକ୍ଟର ହବ, ପଇସା ଦେବାକୁ ପଡ଼ିବନି। ନିଜେ ଡିଜିଜ୍ଟାକୁ ନିଜେ ଜାଣିବ। ଏମାନେ ଏମବିବିଏସ୍, ଏମଡି ଫେମଡି କରିକିରି ଡିଜିଜ୍ ଜାଣୁଛନ୍ତି, ଆମେ ବିନା ଏମବିବିଏସ୍ ଏମଡିରେ ଜାଣିବା ଭଲ ନା ନାହିଁ? ଧନ୍ୟବାଦ ବନ୍ଧୁଗଣ, ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ମୋର କିଛି ଅନୁଭୂତି ମୁଁ ବର୍ଣ୍ଣନା କଲି। ଆଉ thank you. ବହୁତ ବହୁତ ଧନ୍ୟବାଦ। Thank you so much, thank you so much, really great clapping for him। ମଉସା ନିଜର ଏକ୍ସପିରିଏନ୍ସଟା କହିଲେ, ରାଇଟ୍? ସେ କେମିତି କେଉଁ କଣ୍ଡିସନ୍ସରେ ଥିଲେ, ତାମାନେ that's the real story, right? So 75 unit insulin, being the father of the doctor, right? And this is the situation in Odisha, in all India now, okay? ୱାର୍ଲଡରେ ବି ସେଇ ସିଚୁଏସନ୍ ଅଛି। Maximum doctors are now taking insulin and medicines, and they are treating wrongly also like this, right? This is the problem. So ଆମେ ଏଇ ଥ୍ରୁରୁ ହିଁ ତାକୁ gradually we can change the situations, okay? So ଆମେ ବିଶେଷ ଭିତରକୁ ଯିବା।